ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ଛୋଟ ମିନି ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଏତିକି ଖାଲି କହିବି, ଯେଉଁମାନେ ମୋ ଭିଡ଼ିଓ ଦେଖୁଛ, ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ଶ୍ୱଶୁରଙ୍କୁ ଭାତ ଦେଇକିରି ଟିକେ ବିଲ ଆଡ଼େ ବୁଲିବାକୁ ଆଇଥିଲି, କାହିଁକିନା ଆମର ବିଲ ତ ଆମ ଘର ପଛପଟେ। ତ ବୁଲିବା ପାଇଁ ପଳେଇ ଆସିଲି। ଆଜି ଆମର ଘାସ ବଛା ହେଉଥିଲା ବିଲରୁ, ତ ସେଥିପାଇଁ ଟିକେ ବୁଲିବାକୁ ପଳେଇ ଆସିଲି। ତ ପୋଖରୀରେ ଦେଖିଲା ବେଳକୁ କଉ ମାଛ, ତ ବିଲରେ ଶଉଳ ଟିକେ ମାଛ ପାଣି ପକ ବି ପକ ଅଛି ହେଇକି ଡେଉଁଛନ୍ତି। ଆଉ ତାଙ୍କୁ ସେଥିପାଇଁ ନେଇକିରି ରାନ୍ଧିଦେଲି ଆମ୍ବୁଲ ପକେଇକି, ସୋରିଷ ବାଟିକିରି। ଚାଲନ୍ତୁ ବୁଲିବା। ତାପରେ ଦେଖିଲା ବେଳକୁ ମାଛ ବିଲରେ ବି ଶଉଳ ମାଛ, କଉ ମାଛ ବି କେତୁଟା ଗଲା ଥିଲେ। ବେଳକୁ ବିଲରେ ତାକୁ ପାଣି ବି ମୁଁ ଅଛି। ଡାକିକିରି ସମସ୍ତଙ୍କୁ ତାକୁ ଧରେଇଦେଲି। ଧରି ସାରିଲା ପରେ ଜାଣିପାରିଥିବେ, ବିଲରେ ଯେଉଁ କଙ୍କଡ଼ା, ଶଉଳ, ବିଲରେ କଉ ପାଣି ଅଛି ଆଉ ଆଉ ଚାରିପଟେ ଘାସ ମାଗୁର ଚାରିପଟେ ଯେଉଁ ବି ସବୁ ମାଛ ଘାସ ଥାଆନ୍ତି, ଅଛି, ବହୁତ ଟେଷ୍ଟି ପାଣି ଅଛି, ଲାଗନ୍ତି। ତ ଗଦା ମରା ମୁଁ ହେଇକି ଅଛି। ଏତିକି ଖାଲି କହିବାକୁ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛ, ଗୋଟେ ସବୁ ଲାଇକ୍ ଗଦା ମରା କରିଦେବେ। ହେଇକି ଥୁଆ ହେଇଛି। ତାକୁ ଆଉ କଙ୍କଡ଼ା ଦେଖନ୍ତୁ, ଆମର ଧାନ ଘାସ ଖାଉଛନ୍ତି। ବଛା ହେଇକି ଗଦା ମରା ହେଇ ଥୁଆ ଭଲ ହେଇଛି। ଲାଗୁଛି। ରହୁଛି, ଲାଇକ୍ ଜୟ ସେୟାର ସବସ୍କ୍ରାଇବ୍ ଜଗନ୍ନାଥ। କରିଦେବେ।